15 ଲୋକସଭା ଆସନ ପାଇଁ ବିଜେପି ଘୋଷଣା କରିବ ପ୍ରାର୍ଥୀ ତାଲିକା। ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ଆଜି ସଞ୍ଜରେ ଆସିପାରେ ନୂଆ ତାଲିକା। ଏକାକୀ ବିଜେପି ଲଢ଼ିବା ନେଇ ଗତକାଲି ଘୋଷଣା ହୋଇଥିବା ବେଳେ ଆଜି 15ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ତେବେ ଜାଣନ୍ତୁ କିଏ ସେଇମାନେ ଯାହାଙ୍କ ଉପରେ ବିଜେପି ପୁଣି ଥରେ ଭରସା କରିବାକୁ ଯାଉଛି। କିଛି ସ୍ଥାନରେ ବଦଳିଛନ୍ତି ପ୍ରାର୍ଥୀ, ଆଉ କିଛି ସ୍ଥାନରେ ରିପିଟ୍ ହୋଇଛନ୍ତି। ଜିତିବା ସମ୍ଭାବନା ଥିବା ନେତାଙ୍କ ଉପରେ ବିଜେପି ଭରସା କରିଛି। 15ଟି ଆସନର ସମ୍ଭାବ୍ୟ ତାଲିକା ନିର୍ବାଚନ କମିଟିକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଧରାଇଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ ଓ ସର୍ଭେ ରିପୋର୍ଟ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାରେ 1 ନମ୍ବରରେ ରହିଛି ବରଗଡ଼। ଏଠାରେ ଦଳ ପ୍ରାର୍ଥୀ ବଦଳାଇଛି। ଗତଥର ବରଗଡ଼ରୁ ସାଂସଦ ଥିଲେ ସୁରେଶ ପୂଜାରୀ। ଏଥର ତାଙ୍କୁ ଦଳ ଏମ୍ପି ଟିକେଟ୍ ଦେବ ନାହିଁ। ସୁରେଶ ପୂଜାରୀଙ୍କ ବଦଳରେ ନୂଆ ମୁହଁ ଦେଇଛି ଦଳ। ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କୁ ବରଗଡ଼ ଲୋକସଭା ସିଟ୍ ପାଇଁ ବିଜେପି ପ୍ରାର୍ଥୀ କରୁଛି। ପଦମପୁର ଉପନିର୍ବାଚନରେ ପ୍ରଦୀପ ପୁରୋହିତ ହାରି ଯାଇଥିଲେ। ଏଥର ମଧ୍ୟ ପଦମପୁର ସିଟ୍ ବିଜେଡି ଖାତାକୁ ଯିବାର ସମ୍ଭାବନା ଅଧିକ। ତେଣୁ କୁନା ପୁରୋହିତଙ୍କୁ ବରଗଡ଼ରୁ ଦଳ ଭରସା କରୁଥିବା ଜଣାପଡ଼ିଛି। ବରଗଡ଼ ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଜୁଏଲ ରାମ ପୁଣି ରିପିଟ୍ ହେବେ। ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ଟିକେଟ୍ କାଟିଛି ଦଳ। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ପ୍ରାର୍ଥୀ ହେବାକୁ ଯାଉଛନ୍ତି। କେନ୍ଦୁଝର ଲୋକସଭା ଆସନରୁ ଅନନ୍ତ ନାୟକ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ପୁଣି ଥରେ ଲେଖାଏଁ ପ୍ରାର୍ଥୀ ହେବା ପକ୍କା ହୋଇଛି। ବଲାଙ୍ଗୀରରୁ ପୁଣି ଥରେ ଲଢ଼ିବେ ସଙ୍ଗୀତା ସିଂଦେଓ। ସେ ଏବେ ବି ବିଜେପିର ସାଂସଦ ଅଛନ୍ତି। ସଙ୍ଗୀତାଙ୍କ ଜିତିବା ସମ୍ଭାବନା ଅଧିକ ଥିବାରୁ ଦଳ ପୁଣି ଥରେ ତାଙ୍କୁ ସୁଯୋଗ ଦେଉଛି। କଳାହାଣ୍ଡିରୁ ସାଂସଦ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟିଛି। ସେଠାରେ ରାଣୀ ମାଳବିକା ଦେଓ ଏମ୍ପି ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇଛି। ମାଳବିକା ହେଉଛନ୍ତି କଳାହାଣ୍ଡିର ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ। ଉଭୟ ଅର୍କ ଓ ମାଳବିକା ଗତ ସେପ୍ଟେମ୍ବର ମାସରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜ ପରିବାର ପ୍ରତି ଜନସମର୍ଥନ ରହିଥିବାରୁ ମାଳବିକାଙ୍କୁ ବିଜେପି କଳାହାଣ୍ଡି ଟିକେଟ୍ ଧରାଇଛି। ତେବେ ପ୍ରଥମ ତାଲିକାରେ ପୁରୀରୁ ସମ୍ବିତ ପାତ୍ର, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଜଗତସିଂହପୁରରୁ ବିଭୁ ତରାଇ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ରାମ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, ନବରଙ୍ଗପୁରରୁ ବଳଭଦ୍ର ମାଝୀଙ୍କ ନାଁ ରହିଥିବା ବିଶ୍ୱ ସୂତ୍ରରୁ ଜଣାପଡ଼ିଛି।